नमस्कार मो स्मरणिका आपण समस्त वेलकम मो चैनल को आज मु आपन को बने की देखे भी फेणी बहुत जन को फेणी बनवा टिके मुश्किल लागुथिबो कि इतरे बहुत मेहनत दरकार पड़े किंतु बिल्कुल नुहे बस किछिटा सावधानी यूज करके एको बनेले फेणी बहुत ही बढ़िया बनबो। आ आपन ए वीडियो को फर्स्ट टू लास्ट जाए देखंतु आपन बहुत इजीली फेणी बने परबे मु जो ट्रिक यूज करबी जहा जेमती कहबी सेमती करबा आ आपन को फेणी बहुत बढ़िया बनबो। जदि आपन चैनल को सब्सक्राइब करना हती तले सब्सक्राइब कर दियंतु पाखर थे बेल आइकन भी दबे देबे ताकि आगो को मोर सब वीडियो आपन पाखरे पहुंच परबो। फर्स्ट मते दरकार मैदा मैदा मुझे नहीं 2 कप मैदा जदि मु ओजन मापेबी ताले एटा टोटल 300 ग्राम मैदा हबो। एबे मुझे लुण देली लुण दबा टोटली ऑप्शनल आपण चाहिले लुण दियंतु नदेले भी चलिबो आ लुण आपण आपण को स्वाद अनुसार देबे। एबे मुझे तेल देली तेल को जदि मु मापेबी ताले बड़ चमच हिसाब से टोटल 4 चमच तेल हबो। आपण तेल बदल रे घी भी दे पारिबे घी आपण को आघी देले चलिबो या फिर जो मार्केट रे घी आसछि से घी देले भी चलिबो। घी देकी या फिर तेल देकी एको भल भाव रे मिसै देबे। तेल काहीकि देबे तेल एथिपई देबे कि तेल देले फेणीटा टिके भल रे खास्ता हबो आ फेणीटा जेमते खाइला बेले खुडमुड़ खुडमुड़ लागे ना बढ़िया सेमती ही लागिबो खाइबा को फेणी। तो आपण एमती भल भाव मिसई देते देखो मु भल भाव केमती हाथ में घसी घसिक मिसेली आबे मुझे मुठा करके देखा आपड़ केमती जानवे फेणीटा भल भाव खास्ता है तेल आम ठीक परिमाण में देचे कि नहीं एमती हाथ में मुठा करेंगे मुठा करके देखिए जदि यहाँ एमती भल भाव मुठा ही जाऊ थे आपड़ जानवे फेणी भल भाव तेल मिसी आम जो तेलटा दे तार परिमाणटा एकदम ठीक अच्छी आ फेणी आमर एकदम खुड़मुड़ खास्ता बनब निश्चय। एबे मुझे पानी देबी जमती कि मोर सब वीडियो रे कहे पानी के भी एका साथ ढाली देवी पानी अल्प अल्प पानी देबे आ गोलेबे जमती कि आपण जो डो बनाऊंट डो एकदम परफेक्ट बनबो सेमती अल्प अल्प पानी देकी एको गोले नेबे आ गोटे डो बनईदे। देखंतु मु गोटे डो बनईदी एबे एको मु 15 मिनिट घोड़े कि छाड़देबी 15 मिनिट पर देखंतु डो टिके नरम हो जाए 15 मिनट पर आप चेक करेंगे आकु एमती भांगिक आने एक हाथ में गोला करे। देखु मु 5टा गोला बनई 2 कप अटारे मु 5टा गोला बनई। मैदा नेली आपण मैदा बदल में कॉर्नफ्लोर नहीं पारे या फिर आपण पाखे जी चाउल गुंड अच्छी ताले आपण चाउल गुंड भी यूज करें। एटा जरूरी नुहे कि आपण को केवल मैदा नबार अच्छे मो मैदा यूज कॉर्नफ्लोर नहले चाउल गुंड यूज करें। एबे इथिरे मु ऑयल देली ऑयल देखिए एको मिसेबे मु इठी टोटल 3 चमच मैदा नहीं आपण जदि कॉर्नफ्लोर नौचंदि ताहले 3 चमच नेबे जदि चाउल गुंड नौचंदि ताहले 3 चमच नेबे एको एबे एमती भल भाव मिसई देबे। देखंतु मु जेमती मिसोची एमती भल भाव मिसई देवे जमती भितर किसी लम्स न रही जमी बिंडा बिंडा थाए ना सेमती बिंडा बिंडा कि न रमती पतला गोल गोटे बनइबे जमती आप देखिपे वीडियो रे आर कनसीस्टेन्सी केमती अच्छी एमती कनसीस्टेन्सी बनइबार अच्छी। एबे मुझे गोटे गोला नहीं फर्स्ट मु बेलना पेड़ी रे मैदा डस्ट कर फर्स्ट एमती तले मैदा देदेवे आ गोटे गोला नहीं कि ताकू चारिपटु भल भाव मैदा टिके लगेदेवे जमती मुझे कली आप भिडे देखिपे। एबे मु तार गोटे रोटी बनईदी आप देखु रोटीटा टिके पतला है आप देखिपे आ सबुपटु सेम अच्छी एमती ही करेंगे सबुपटु एका सामान रखिए कौपट अधिका टिके मोटा कौपट अधिका टिके पतला करें। देखु एबे को मु गोटे प्लेट को काढ़ी आनी एबे सेम प्रोसेस रे आउ गोटे गोला नहीं सेम प्रोसेस रे आर रोटी भी बनई नबा। देखंतु मु सबुतिक रोटी एका साथ बनई देछि एबे गोटे रोटी को मु रखी आ ता उपरे मु जो पतला गोल गोटे बनई थिली सेटा आ उपरे लगेबे। देखंतु एमती चम्मच साहज रे आपण लगे पारिबे आपण हाथर हेल्प रे भी लगे पारिबे किंतु चम्मच अपेक्षा टिके हाथ रे लगेले एटा टिके इजी हेथे आ सबुपटु लगेबार अछि एटा नहीं कि मझे लगे सैड छाड़देवे सबुपटू भल भाव लगेबार अच्छी। देखो मुझा भी हाथ में लगे जमीक मुझे कहली चमच अपेक्षा हाथ में लगे यहाँ टी इजी होता है। एमती गोटे रोटी लगे सारे तापर आउ गोटे रोटी पकईदे आउ ता भी सेमती चारिपटे ये घोलटा लगेदे
ଆଉ ଏମିତି କରିକି ଯେତେଟା ଆପଣ ରୁଟି ବନେଇଥିବେ ସବୁତିକ ରୁଟି ଗୋଟେ ପରେ ଗୋଟେ ଏମିତି ଲଗେଇ ଚାଲିବେ। ଦେଖନ୍ତୁ ମୁଁ ସବୁତିକ ବନେଇ ଦେଇଛି, ଆପଣ ଦେଖିପାରୁଥିବେ ମୁଁ ସବୁତିକ ରୁଟି ଆପଣଙ୍କୁ ଦେଖାଉଛି। ସବୁତିକ ମୁଁ ଅଲରେଡ଼ି ଲଗେଇ ଦେଇଛି, ଆଉ ଏବେ ଏକୁ ଏମିତି ଭାଙ୍ଗିବେ। ଦେଖନ୍ତୁ ଏମିତି ଭାଙ୍ଗିବେ, ଆଉ ଯେମିତି ଭିତରେ ଗ୍ୟାପ୍ ରହିବନି, ଟିକେ ଟାଇଟ୍ ହାତରେ ଏକୁ ଭାଙ୍ଗିବେ, ଆଉ ଭିତରେ ଯେମିତି ଗ୍ୟାପ୍ ରହିବନି, ଭିତରେ ଯେମିତି ଏୟାର୍ ରହିବନି। ଆପଣ ଦେଖିପାରୁଥିବେ ମୁଁ ଏକୁ ଏମିତି ମୋଡ଼ି ଦେଇଛି, ରୋଲ୍ ଗୋଟେ ବନେଇଦେବେ ଏମିତି, ଆଉ ଏମିତି ଉପରୁ ଆଉ ତଳୁ ଟିକେ ପାଣି ଲଗେଇଦେବେ, ତାକି ଏଇଟା ଟିକେ ଚିପକିଯିବ, ଏଇଟା ଛାଡ଼ିଯାଏ ନା, ଏଇଟା ଛାଡ଼ିବନି। ଏକୁ ଏମିତି ପାଣି ଲଗେଇକି ଏମିତି ଟିକେ ତା ଉପରେ ଏମିତି ରୋଲ୍ ରୋଲ୍ କରିଦେବେ, ଏଇଟା ଯେମିତି ଭଲ ଭାବରେ ତା ସାଥିରେ ଜଏଣ୍ଟ ହୋଇଯିବ। ଆଉ ଆପଣଙ୍କର ଫେଣି ଫେଣି ଛାଣିଲା ବେଳେ ଆପଣଙ୍କ ଫେଣି ଯେମିତି ଛାଡ଼ି ଯାଇଥାଏ, ଜଣ ଜଣଙ୍କର ଫେଣି ଦେଖିବେ ସେଠି ଟିକେ ଫିଟି ଯାଇଥାଏ, ସେମିତି ଫିଟିବନି, ଆଉ ଭଲ ଭାବରେ ସେଇଟା ଜଏଣ୍ଟ ହୋଇକି ରହିବ। ଆଉ ଦେଖିବେ ଯଦି ଯେଉଁଠି ଟିକେ ଏଇଟା ଛାଡ଼ିଲା ଭଳି ଥିବ, ଏଥିରେ ଟିକେ ଟିକେ ପାଣି ଲଗେଇକି ଆପଣ ସେଥିରେ ହାତରେ ଟିକେ ଟିକେ ଏମିତି ଜଏଣ୍ଟ କରିନେବେ। ଏବେ ଏକୁ ଗୋଟେ ପ୍ଲେଟ୍କୁ ମୁଁ ନେଇ ଆସିବି, ଦେଖନ୍ତୁ ଗୋଟେ ପ୍ଲେଟ୍କୁ ନେଇ ଆସିଛି, ସେଥିରେ ଟିକେ କାଟିବା ମୋତେ କାଟିବାକୁ ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ଗୋଟେ ପ୍ଲେଟ୍କୁ ନେଇ ଆସିଛି। ଏବେ ଏକୁ ମୁଁ କାଟିକି ଦେଖାଉଛି, ଏ ଦୁଇଟା ସାଇଡ଼୍ ଦୁଇଟା ଏକୁ ଆପଣ ଚାହିଁଲେ ଛାଣିପାରିବେ, ନ ଛାଣିଲେ ବି ଚଳିବ, କିନ୍ତୁ ମୁଁ ଏକୁ ଛାଣିଦେବି, ଛାଣିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଗୋଟେ ଗୋଟେ ଇଞ୍ଚର ଗ୍ୟାପ୍ ରଖିକି ଏକୁ କାଟିବି। ଏକୁ କାଟିଲା ବେଳେ ଆପଣ ଟିକେ ପତଳା ବି କାଟିପାରିବେ, ଟିକେ ମୋଟା ବି କାଟିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆଉ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆର ଲେୟାର କେତେ ବଢ଼ିଆ ଆସିଛି, ଆପଣ ଦେଖିପାରୁଥିବେ ଯେଉଁ ପ୍ରୋସେସ୍ରେ କହିଲି ସେମିତି ପ୍ରପର୍ ଫଲୋ କରିବେ, ଆପଣ ଦେଖିବେ ଏମିତି ବଢ଼ିଆ ବନିବ। ଆପଣ ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍କୁ ଏମିତି ରଖିଦେଇଛି ପ୍ଲେଟ୍ରେ, ଆଉ କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏବେ ଗୋଟେ ଫେଣି ଆଣିକି ମୁଁ ଆପଣଙ୍କୁ ବେଲିକି ଦେଖାଉଛି, ଆକୁ କେମିତି ଆପଣ ବେଲିବେ ଦେଖନ୍ତୁ, ଯେମିତି ମୁଁ ପ୍ରେସ୍ କରୁଛି ନା ସାଇଡ଼୍ରୁ ଟିକେ ଟିକେ ପ୍ରେସ୍ କରୁଛି, ଏମିତି ହିଁ ପ୍ରେସ୍ କରିବେ ଦେଖନ୍ତୁ, ଏମିତି ହିଁ ପ୍ରେସ୍ କରିବେ, ସାଇଡ଼୍ରୁ ଟିକେ ଟିକେ ପ୍ରେସ୍ କରିବେ, ମଝିରୁ ଟିକେ ବେଶୀ ଜୋର କରି ପ୍ରେସ୍ କରିବେନି। ଆଉ ଏମିତି ବେଲଣା ପେଡ଼ି କାଠି ଆଣିକି ଏମିତି ସାଇଡ଼୍ରୁ ଟିକେ ପ୍ରେସ୍ କରିବେ, ମଝିରେ ବେଶୀ ପ୍ରେସର୍ ଦେବେନି, ମଝିରୁ ବେଶୀ ଜୋରରେ ପ୍ରେସ୍ କରିବେନି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଏମିତି ହିଁ ବେଲିବାର ଅଛି। ଦେଖନ୍ତୁ ଯେମିତିକି ମୁଁ କହିଲି ସାଇଡ଼୍ରୁ ହିଁ ପ୍ରେସ୍ କରିଛି, ଆପଣ ଦେଖିପାରୁଥିବେ ସାଇଡ଼୍ଟା ଟିକେ ଫ୍ଲାଟ୍ ହେଇଛି, ମଝିଟା ଫ୍ଲାଟ୍ ହେଇନି, ମଝିଟା ଫୁଲିଲା ଭଳି ଅଛି। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ଏମିତି ହାତରେ ଫାର୍ଷ୍ଟ ସାଇଡ଼୍ରେ ଟିକେ ଟିକେ ପ୍ରେସ୍ କରିବେ, ତାପରେ ଫୁଲଣା କାଠିରେ ଏମିତି ଟିକେ ଟିକେ ଏମିତି ପ୍ରେସ୍ କରିନେବେ, ମଝିରେ ଟିକେ ବେଶୀ ପ୍ରେସର୍ ଦେବେନି, ଠିକ୍ ଅଛି। ଦେଖନ୍ତୁ ଏଇଟା ବି ବନିଗଲା, ଆଉ କେତେ ବଢ଼ିଆ ହେଇଛି, ଏଇଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ମୁଁ ସବୁତିକ ବନେଇ ଦେଇଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ଛାଣିବି ଏକୁ, ଏକୁ ଛାଣିଲା ବେଳେ ଅଏଲ୍କୁ ବହୁତ ଗରମ କରିବିନି, ଅଏଲ୍ ମିଡ଼ିୟମ୍ ଗରମ ଥିବ, ଏକୁ ପକେଇବେ। ଦେଖନ୍ତୁ ମୁଁ ସବୁତିକ ଫେଣି ପକେଇ ଦେଇଛି, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବି, ଆଉ ଲୋ ଫ୍ଲେମ୍ରେ ଫେଣି ଛାଣିବି। ଏବେ ଏକୁ ମୁଁ ଲେଉଟେଇ ଦେଇଛି, ଆପଣ ଦେଖିପାରୁଥିବେ ଏମିତି ଏକୁ ଲେଉଟେଇ ଦେବେ, ତାକି ଏଇଟା ସବୁପଟୁ ଭଲ ଭାବରେ ବ୍ରାଉନ୍ ହୋଇଯିବ। ଆପଣ ଦେଖିପାରୁଥିବେ ଆର ଲେୟାର୍ ବି ଧୀରେ ଧୀରେ ଆସିଗଲାଣି, ଏକୁ ଏମିତି ଗୋଟି ଗୋଟି କରି ଲେଉଟେଇ ଦେବେ, ଯେମିତି ସବୁପଟୁ ଭଲ ଭାବରେ ବ୍ରାଉନ୍ ହୋଇଯିବ। ଦେଖନ୍ତୁ ଆର ଲେୟାର୍ ଆସିଗଲାଣି, ଆଉ ଇଏ ସବୁ ପଟୁ ବ୍ରାଉନ୍ ହେବା ଷ୍ଟାର୍ଟ ହୋଇଗଲାଣି। ଏକୁ ଏମିତି ହାତ ଚଲାଉଥିବେ, ତାକି ଗୋଟେ ପଟ ଅଧିକା ଡାର୍କ ଆଉ ଗୋଟେ ପଟ ଟିକେ ଲାଇଟ୍ ଏମିତି ନ ରହୁ, ସବୁପଟୁ ଭଲ ଭାବରେ ବ୍ରାଉନ୍ ହେଉ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ୍ ଲୋ କରିଦେବେ, ଲୋ ଫ୍ଲେମ୍ରେ ଛାଣିବେ, ଏକୁ ଆଉ ଟିକେ ବ୍ରାଉନ୍ ହେବାକୁ ଦେବା, ତାପରେ ଏକୁ କାଢ଼ି ନେବା। ଦେଖନ୍ତୁ ଏମିତି ବ୍ରାଉନ୍ ହେବାକୁ ଦେବେ, ତାପରେ କାଢ଼ି ନେବେ। ବାକି ଥିବା ଫେଣିଟିକୁ ମୁଁ ଛାଣିଦେବି, ଆଉ ଯେମିତିକି ମୁଁ କହିଥିଲି ଯେଉଁ ଏଜେସ୍ ଦୁଇଟା ମୁଁ କାଟିଥିଲି ସେ ଦୁଇଟା ବି ମୁଁ ସେଥିରେ ପକେଇ ଦେଇଛି, ସେ ଦୁଇଟା ବି ମୁଁ ଛାଣିଦେବି। ଏବେ ମୁଁ ଗୋଟେ କପ୍ ଚିନି ନେଇଛି, ଗୋଟେ କପ୍ ଚିନିରେ ମୁଁ ଅଧା କପ୍ ପାଣି ଦେଇଛି, ବେଶୀ ପାଣି ଦେବିନି, ଗୋଟେ କପ୍ ଚିନିରେ ଅଧା କପ୍ ପାଣି ଦେବେ। ଆଉ ଏବେ ଏକୁ ବଏଲ୍ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ ବି ରଖିପାରିବେ, ଆପଣ ମିଡ଼ିୟମ୍ ବି ରଖିପାରିବେ। ଏକୁ ଟିକିଏ ଏମିତି ଘାଣ୍ଟି ଦେଉଥିବେ, ତାକି ଚିନିଟା ଟିକିଏ ମେଲ୍ଟ କରିଯିବ।
ତା ଭିତରେ ଆମର ସେ ଫେଣି ବି ମୁଁ ପକାଇ ଦେଇଛି ଛାଣିବା ପାଇଁ। ଫେଣି ଛାଣିଲା ଭିତରେ ଆମର ଏଇଟା ଶିରା ରେଡ଼ି ହେଇଯିବ। ଏବେ ମୁଁ ଏଥିରେ ଗୁଜୁରାତି ପକାଇଲି। ଗୁଜୁରାତିକୁ ମୁଁ ଛେଚିକି ପକାଇଛି। ଆପଣ ଗୁଜୁରାତିକୁ ଗୁଜୁରାତିର ପାଉଡ଼ର ବି ପକାଇ ପାରିବେ, ଗୁଜୁରାତିକୁ ଏମିତି ଛେଚିକି ବି ପକାଇ ପାରିବେ। ଏବେ ଦେଖନ୍ତୁ ତାରବାଲା ଶିରା ଏଇଟା ବନିଗଲାଣି। ଶିରା ସେଇ ପର୍ଯ୍ୟନ୍ତ କରିବେ ଯେଉଁ ପର୍ଯ୍ୟନ୍ତ ତାରବାଲା ଶିରା ନ ହୋଇଥିବ। ଦେଖନ୍ତୁ ଫେଣି ଏବେ ମୁଁ ଯେଉଁ ପଛରେ ଫେଣି ପକାଇଥିଲି ସେ ଫେଣି ହୋଇଗଲାଣି। ଫେଣି ମୁଁ କାଢ଼ିଦେଲି। ଏବେ ଶିରା ବି ମୋର ରେଡ଼ି ହୋଇଯାଇଛି। ଶିରାରେ ମୁଁ ଏବେ ଫେଣି ପକାଇଲି। ଶିରାରେ ଫେଣି ପକାଇକି ୟାକୁ ଏମିତି ଟିକିଏ ଲେଉଟାଇ ଦେବେ ତାକି ଶିରାଟା ଭଲ ଭାବରେ କୋଟିଂ ଆସିଯିବ। ଶିରାରେ ଗୋଟେ କୋଟିଂ ଭଲ ଭାବରେ ଫେଣି ଉପରେ ଆସିଯିବ। ଆପଣ ଚାହିଁଲେ ୟାକୁ ସାଙ୍ଗେ ସାଙ୍ଗେ ପକାଇଦେବେ ଫେଣିକି, ଆଉ ଶିରାକୁ ଟିକିଏ ଶିରାରେ ୟାକୁ ଟିକିଏ ଲେଉଟାଇ ଦେବେ, ତାପରେ ୟାକୁ କାଢ଼ିଦେବେ ଯଦି ଆପଣ ଅଳ୍ପ ମିଠା ଖାଇବାକୁ ପସନ୍ଦ କରୁଥିବେ। ମୁଁ ଟିକିଏ ଅଧିକା ମିଠା ଖାଇବାକୁ ପସନ୍ଦ କରେ, ତ ସେଥିପାଇଁ ମୁଁ ଫେଣି ସବୁତିକ ପକାଇବି। ଆଉ ଏବେ ଏମିତି ୟାକୁ ଟିକିଏ ଟିକିଏ ଲେଉଟାଇ ଦେବି, ଆଉ କିଛି ସମୟ ଶିରାରେ ରହିବା ପାଇଁ ଦେବି। କିନ୍ତୁ ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ୟାକୁ ପକାଇକି ଟିକିଏ ଲେଉଟାଇ ଦେବେ, ଶିରାର ଯେମିତି କୋଟିଂ ଆସିଯିବ, ତାପରେ ଆପଣ ଫେଣିକୁ କାଢ଼ିଦେଲେ ବି ଚଳିବ। ଏବେ ଦେଖନ୍ତୁ ମୁଁ ସବୁତିକ ଫେଣି ଏଥିରେ ପକାଇ ଦେଇଛି, ଆଉ ୟାକୁ କିଛି ସମୟ ଏମିତି ଛାଡ଼ିଦେବି। 10-15 ମିନିଟ୍ ଛାଡ଼ିଦେବେ, ବେଶୀ ସମୟ ନାହିଁ, ତାକି ଶିରାଟା ଭଲ ଭାବରେ ଫେଣିରେ ଆସିଯିବ। ଏବେ ଦେଖନ୍ତୁ ଫେଣି ବନିକି ରେଡ଼ି ହୋଇଗଲା। କେତେ ବଢ଼ିଆ ହେଇଛି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି, ଆଉ କେତେ ଭଲ ଭାବରେ ଆର ଲେୟର୍ ସବୁ ଆସିଛି। ଯେମିତି ମୁଁ କହିଲି ସେଇ ପ୍ରୋସେସ୍ରେ ଫେଣି ବନାନ୍ତୁ, ଆପଣଙ୍କ ଫେଣି ବହୁତ ହି ବଢ଼ିଆ ବନିବ। ଆଉ ଆପଣ ଦେଖିଲେ ନା ଫେଣି ବନେଇବା ଏତେ ମୁସ୍କିଲ ବି ନୁହଁ, ବହୁତ ଇଜି। ବାସ୍ କିଛିଟା ଷ୍ଟେପ୍ ଫଲୋ କରିବାର ଅଛି, ଆଉ ତାପରେ ଆପଣ ବହୁତ ସୁନ୍ଦର ଫେଣି ବନେଇ ନେବେ। ଆପଣ ନିଶ୍ଚିନ୍ତ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।